ପ୍ରକାଶ ପାଇଲା ମେଟ୍ରିକ ପରୀକ୍ଷା ରେଜଲ୍ଟ। ପାଟନାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ 100% ରେଜଲ୍ଟ ଦେଲେ। ସ୍କୁଲର ଅନିଶ୍ୱର ଠାକୁର 94.33% ରଖିଥିବା ବେଳେ ଆଦେଶ ପ୍ରିୟଦର୍ଶିନୀ ସୁନା 91.83, ଆର୍ଜବ ପାଣିଗ୍ରାହୀ 90.5% ନମ୍ବର ରଖିଛନ୍ତି। ସେହିପରି ବିଦ୍ୟାଳୟର 77 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସମସ୍ତ ମେଟ୍ରିକ ପରୀକ୍ଷାରେ ପାସ୍ କରିଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଭକ୍ତା ସୂଚନା ଦେଇଛନ୍ତି। ଟପର ଛାତ୍ରୀମାନେ ଆଗାମୀ ଦିନରେ ଡକ୍ଟର ହୋଇ ଗରିବ ଲୋକଙ୍କ ସେବା କରିବୁ ବୋଲି କହିଛନ୍ତି। ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କ ଦୃଢ଼ ପରିଶ୍ରମ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ପାଟନାଗଡ଼ରୁ ପାଟନା ସମାଚାର। ମତେ ବହୁତ ଖୁସି ଲାଗୁଛେ। ଏ ଶ୍ରେୟଟା ମୋର ବାପା, ମା, ଗୁରୁଜୀ, ଗୁରୁମା ଆଉ ଟ୍ୟୁସନ୍ ସାର୍ଙ୍କ ଉପରକେ। କେତେ ଘଣ୍ଟା ପରିଶ୍ରମ କରୁଥିଲେ? ମୁଁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଫ୍ୟୁଚର କାଣା ହେଲା ଭାବିଛନ୍ତି? ମୋ ଫ୍ୟୁଚରରେ ଗୋଟେ ଭଲ ମେଡ଼ିକାଲ ଅଫିସରଟେ ହେବାର ଲାଗି ଚାହୁଁଛେ। ନା, ଧନ୍ୟବାଦ କାହାକେ? ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବାପା, ମା, ସମସ୍ତଙ୍କୁ। ଗୁରୁଜୀ, ଗୁରୁମା ବହୁତ ସପୋର୍ଟ କରିଥିଲେ। ସେଥିଲାଗି ଆଜି ଫୁଲ୍ ସକ୍ସେସ୍। ହଁ, ଶ୍ରେୟ ତ ସବକେ ଗୁରୁଜନ ମାନକେ ଦିଆଯିବା, ମୋର ବାପା, ମା, ସ୍କୁଲର ଗୁରୁଜୀ, ଗୁରୁମା, ମୋର ଟ୍ୟୁସନ୍ ଗୁରୁଜୀ, ଗୁରୁମା ସବକେ। କେତେ ଘଣ୍ଟା ପରିଶ୍ରମ କରୁଥିଲେ? ପରିଶ୍ରମ ତ ଦିନକେ 10ରୁ 12 ଘଣ୍ଟା ରହୁଥିଲା ପରିଶ୍ରମଟା। ସ୍କୁଲର ଟିଚର କେତେ ସପୋର୍ଟ କରୁଥିଲେ? ସ୍କୁଲର ଗୁରୁଜୀ, ଗୁରୁମା ମାନେ ବହୁତ ସପୋର୍ଟିଭ। ସେମାନେ ଆମକେ ପ୍ରତି ମୁହୂର୍ତ୍ତରେ ବେଲେ ସାହାଯ୍ୟ କରଛନ୍। ଫ୍ୟୁଚର କାଣା ହେଲା? ଫ୍ୟୁଚରରେ ମୁଁ ଗୋଟେ ବହୁତ ଭଲ ଡକ୍ଟରଟେ ହେବାର ଲାଗି ଚାହୁଁଛି, ବୋଲେ ଯାହା ଦ୍ୱାରା କି ମୁଇଁ ଗରିବ ଲୋକମାନକେ ସାହାଯ୍ୟ କରିପାରମି, ସେନ୍ତା ଡକ୍ଟରଟେ ହେମି ମୁଇଁ। ବାପା ମା କେତେ ସାହାଯ୍ୟ କରୁଥିଲେ? ବାପା ମାର ତ ବହୁତ ବହୁତ ଅବଦାନ ରହିଅଛି ଏଥିରେ। ମୁଇଁ ବୋଲେ ତାଙ୍କର ଯେନ୍ ଅବଦାନ ଅଛି, ସେଟାକେ ମୁଁ ବ୍ୟାଖ୍ୟା ବି କରି ନି ପାରେ, ଏତେ ରହିଅଛି ଯେ। ଚଳିତ ଆମର ମେଟ୍ରିକ ପରୀକ୍ଷାରେ ଆଉ ମୋର ଝିଅ 94.33 ସିଏ ଆଣିଛି। ତେଣୁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମସ୍ତ ଗୁରୁଜୀ, ଗୁରୁମାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କାରଣ ଏଇଠୁ ପ୍ରାରମ୍ଭରୁ ହିଁ ମୁଁ ମୋ ଝିଅକୁ ଦେଇଥିଲି। ସେମାନେ ହିଁ ତାକୁ ସଂସ୍କାର ଦେଇ ଭଲ ମଣିଷ କରି ଗଢ଼ି ତୋଳିଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୋ ଝିଅ 94.33 ପାଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ସବୁ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସାର୍, ଝିଅ କେତେ ପରିଶ୍ରମ କରୁଥିଲେ? ଦିନକୁ କେତେ ଘଣ୍ଟା? ଦିନକୁ ସିଏ 12 ଘଣ୍ଟା ଖଣ୍ଡେ ପରିଶ୍ରମ କରେ। ବହୁତ ପରିଶ୍ରମୀ ଝିଅ। ଗୁରୁଜୀ, ଗୁରୁମା ମାନଙ୍କର ଆଦେଶ ଅନୁଯାୟୀ ସବୁ ତାର ପାଠ୍ୟ ପୁସ୍ତକକୁ ସେ ପଢ଼େ। ହଁ, ତାକୁ ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ବୋଲି କହିଛନ୍ତି, କାରଣ ଆମେ ତ ଏବେ ପର୍ଯ୍ୟନ୍ତ ସଠିକ ନିରୂପଣ କରିପାରିନୁ, କିନ୍ତୁ ଯାହା ଶୁଣାଯାଉଛି, ଝିଅ ବଲାଙ୍ଗୀର ଜିଲ୍ଲା ଟପର ହେବ ବୋଲି ସମସ୍ତଙ୍କର ଆଶା ଅଛି। ବହୁତ ଭଲ କଥା ଯେ ଏ ବର୍ଷ ଯୋଉ ପ୍ୟାଟର୍ନ ଚେଞ୍ଜ ହେଲା, 100 କୋର୍ସରୁ ସେମାନେ ପରୀକ୍ଷା ଦେଲେ ପିଲାମାନେ। ଆମେ ଭାବୁଥିଲୁ କେମିତି କ'ଣ ହେବ ରିଜଲ୍ଟ, କିନ୍ତୁ ବହୁତ ବଢ଼ିଆ ହେଇଛି। ଆମର 76 ଜଣ ଭାଇ ଭଉଣୀ ପରୀକ୍ଷା ଦେଇଥିଲେ, ତିନି ଜଣ ଏ ୱାନ୍ରେ ପାସ୍ କରିଛନ୍ତି। 94.33 ହାଇଏଷ୍ଟ ନମ୍ବର ହେଇଛି ଏବଂ ଉନିଶା ଭଉଣୀ ନାମ ଠାକୁର, ସିଏ ପାଇଛନ୍ତି। ବହୁତ ଭଲ କିଛି, ସେ ଭଲ ଷ୍ଟୁଡେଣ୍ଟ। ସାର୍, ଷ୍ଟୁଡେଣ୍ଟ କ'ଣ ମେସେଜ ଦେବେ? ଷ୍ଟୁଡେଣ୍ଟଙ୍କୁ ମେସେଜ ଦେବି ଯେ ବାସ୍ତବରେ ଏଇଟା ଆମ ମେଟ୍ରିକଟା ଗୋଟେ ଯେହେତୁ ମୂଳଦୁଆ, ତେଣୁ ଏଇ ଦୃଷ୍ଟିରୁ ସମସ୍ତେ ପରିଶ୍ରମୀ ହୁଅନ୍ତୁ ଏବଂ ନିସ୍ୱାର୍ଥ ଭାବରେ ସେ ମାନେ ସମାଜ କାମ ବି କରିବା ଦରକାର। ପାଠ ପଢ଼ି ସାରିଲା ପରେ, ନିଜର ଲକ୍ଷ୍ୟ ପୂର୍ତ୍ତି ହେଲା ପରେ, ଆଉ ତାପରେ ପରିଶ୍ରମୀ ହେବା, କଠୋର ପରିଶ୍ରମ କରିବା ଦରକାର। ବୀର ମାନେ କୃଷ୍ଣ, କଷ୍ଟ କଲେ କୃଷ୍ଣ ମିଳେ, ଏ ପ୍ରକାର ଯେଉଁ ବ୍ୟାଖ୍ୟାନ ଅଛି, ପ୍ରକୃତରେ କଷ୍ଟ ନ କଲେ କେମିତି ଫଳ ପାଇବେ? ତେଣୁ ଏ ଦୃଷ୍ଟିରୁ ଆମ ଭାଇ ଭଉଣୀମାନେ ବହୁତ ଭଲ ପରିଶ୍ରମ କରିଛନ୍ତି ଆଉ 60 ଜଣ ଭାଇ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ତେଣୁ ଭାଇ ଭଉଣୀ ମିଶିକି, ଆଉ ତେଣୁ ଭଲ ରେଜଲ୍ଟ ହେଇଛି। ମାନେ ଅନ୍ୟ ବର୍ଷ ଅପେକ୍ଷା ବହୁତ ଭଲ ହେଇଛି। ଜିଲ୍ଲାରେ ପ୍ରଥମ କେତେ? ଜିଲ୍ଲାରେ ମୁଁ ଭାବୁଛି, ଏବେ ତ ଆସିନି ରିଜଲ୍ଟ, ମୁଁ ଭାବୁଛି ନିଶ୍ଚିତ ଭାବରେ ଯେତେ ଶିଶୁ ମନ୍ଦିର ମୁଁ କନଫର୍ମ କରିଛି, ତ ଇଏ ପ୍ରଥମ କିମ୍ବା ଦ୍ୱିତୀୟ ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ହେବେ। ପାଟନାଗଡ଼? ପାଟନାଗଡ଼ ଶିଶୁ ଯୋଉ ଭାଇ ଭଉଣୀ 94.3 ରଖିଛନ୍ତି, ସେ ନିଶ୍ଚିତ ଭାବରେ ପ୍ରଥମ କିମ୍ବା ଦ୍ୱିତୀୟ, ମୋର ବିଶ୍ୱାସ।